ଆଉ ଠାକୁର ଚାଲ ଠାକୁର ସରିଲାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଉ ମୁଁ ଏବେ ସକାଳୁ ସକାଳୁ ଉଠିକିନା ଟିକେ ଗାଧୁଆ ପାଧୁଆ କରି ରେଡ଼ି ହେଇଗଲି। ଗାଧୁଆ ପାଧୁଆ କରିକିନା ରେଡ଼ି ହେବାର ଏତେ ଶୀଘ୍ର କାରଣ ହେଉଛି କାହିଁକିନା ଆଉ ଆଜି ଯିବୁ ଏବେ ଆମେ ଆଉ ଆମର ଜଗତସିଂହପୁରରେ ମା ଶାରଳା ମନ୍ଦିରକୁ ଆଉ ଶ୍ରୀ ଗୋରଖନାଥ ମନ୍ଦିରକୁ। ଆଉ ସମସ୍ତେ ଏପଟେ ଘରେ ବାହାରି ସାରିଲେଣି। ଆଉ ମୁଁ ଟିକେ ବାହାରିବା ଲେଟ୍ ହେଲା କାରଣ ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଯିବି ବୋଲି ସକାଳେ ଜାଣିଲି। ଆଉ ଯିବା ଏବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ମାନେ କପିଳେଶ୍ୱର ବାବାଙ୍କ ପାଖରୁ ମୁଁ ସବୁଦିନ ଫୁଲ ଦୀପ ନେଇକିନା ଦିଏ। ଆଉ ସେଠି ଆଗେ ଟିକେ ମୁଣ୍ଡିଆ ହେଇନା ପଳେଇସା, ତାପରେ ସମସ୍ତେ ଘରେ ବାହାରି ସାରିଲେଣି। ମୁଁ ଟିକେ ବାହାରିନା ଜଲ୍ଦି ଜଲ୍ଦି ପଳେଇବା। ଆଉ ମୁଁ ଏପଟରେ ପଳେଇ ଆସିଲି କେଉଁଠି ନା ମନ୍ଦିର। ଏପଟରେ ଫୁଲ ରଖିଦେଲି ଏଠି ଡାଲାରେ। ଆଉ ନନା ତ ଆସିନାହାନ୍ତି, ନନା 8ଟା ବେଳକୁ ଆସିବେ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାହାରିନା ପଳେଇ ପଡ଼େ। ଏପଟେ ଗାଡ଼ି ଆସିକି ଏପଟେ ଠିଆ ହେଲାଣି। ଆଉ ଦେଖିଲା ବେଳକୁ ଆମ ଘର ଲୋକ ଏସବୁ ବାହାରିକି ଠିଆ ହେଉଛନ୍ତି, ଖାଲି ଅନଉଛନ୍ତି, ଆଉ କେହି ଆସୁନାହାନ୍ତି। ଆଉ ବାହାରୁଛନ୍ତି ଆସିକି 6ଟାରୁ କହିଥିଲା 7ଟା ବାଜିଲାଣି, ଦେଖିଲା କେହି ବାହାରୁନାହାନ୍ତି। ପୁଣି ଗଲା ତ ବାହାରି ହେଉଛନ୍ତି। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଆମେ ସମସ୍ତେ ଆସିକି କେଉଁଠି ପହଞ୍ଚିଲୁ ନା ଶାରଳାଙ୍କ ପାଖରେ ପହଞ୍ଚିଗଲୁ। ଆଉ ସେପଟରେ ମନ୍ଦିର ରହିଲା, ଆମେ ଏପଟେ ସବୁ ଗାଡ଼ିରୁ ଓହ୍ଲାଓହ୍ଲି କରିଛୁ। ଗାଡ଼ିରୁ ଓହ୍ଲାଓହ୍ଲି କରିସାରିଲା ପରେ ସମସ୍ତେ ଯିବା ବୁଲାବୁଲି କରିବା ପାଇଁ। ଗୋଟେ ନନା, ଗୋଟେ ଭାଉଜ 2 ଜଣ, ଗୋଟେ ନନା ବାପା ଆଉ ସାନ ନନା ଆଉ ଭାଇ 2 ଜଣ ଆସୁଛନ୍ତି। ମୁଁ ବି ଆସିଛି, ନନା ଗୋଟେ ସେପଟେ ତାର ବସିଛି। ଆମେ ଏତିକି ସମସ୍ତେ ଆସିଛୁ ବୁଲାବୁଲି କରିବା ପାଇଁ। ଏପଟରେ ଆମେ ସମସ୍ତେ ପଳେଇ ଆସିଲୁ କେଉଁଠି ମନ୍ଦିର ଭିତରକୁ ପଳେଇ ଆସିଲୁ। ଆଉ ଆମ ନନା ଗୋଟେ ଖୋଜାଖୋଜି କରିବା ଟିକେ ଛୋଟୁ ଭାଇ ଖୋଜିବା ଚାଲ। ଆଉ କେଉଁଠି ଫାଷ୍ଟ ଠାକୁରଙ୍କ ଦର୍ଶନ ଟିକେ କରିଦେଲୁ, ତାପରେ ହେଇ ନନାଙ୍କ ସହିତ ଆମେ ଚାଲିଛୁ କୁଆଡ଼େ ଟିକେ ପ୍ରସାଦ ହେବ, ଟିକେ ଭୋଗ ଟିକେ ହେବ ଆଣିବା ପାଇଁ ଚାଲିଛୁ ନନାଙ୍କ ସାଙ୍ଗରେ। ଆଉ ଏପଟେ ପଳେଇଲେ ଆମେ ଭୋଗ ଆଣିବା ପାଇଁ। ସେପଟରେ ଆମ ନନା ହେରିକା ଭୋଗ ଫୋଗ କିଣିଛନ୍ତି। ଆଉ ଭାଉଜ ହେରିକା ଏପଟେ 2 ଜଣ ଆସିକିନା ଆଉ ତାର ଶଙ୍ଖା ଫଙ୍କା କିଣାକିଣି କରୁଛନ୍ତି। ଆଉ କ'ଣ ଦରକାର ଟିକେ କହିଦେଲ? ଏରୋପ୍ଲେନ୍ ଦରକାର, ଆଉ କ'ଣ ଦରକାର କୁହ? ଇଏ ଗୋଟେ ପିଲା ହେଇଛି ଠାକୁର ମୂଳରୁ ଦର୍ଶନ କରିକି ଆସିନି, କହୁଛି ମୋର ଏରୋପ୍ଲେନ୍ ଦରକାର, ଆଉ କ'ଣ ଦରକାର, ଥାର୍ ଦରକାର। ଆଉ ସକାଳୁ ଉଠିକି କହୁଛି ଥାର୍ ନହେଲେ ମୁଁ ଯିବିନି ମନ୍ଦିର ବୁଲିବା ପାଇଁ। କହୁଥିଲ ନା? ହଁ ଭଲସେ କୁହ। ହାଇଟ୍ କରିଦେଲେ, ହାଇଟ୍ କରିଦେଲେ, ହାଇଟ୍ କରିଦିଅ। ଏ କ୍ୟାମେରା କନେଇ କର, କ୍ୟାମେରା କନେଇ କର ଦେବି, କ୍ୟାମେରା କନେଇ କର, ହାଇଟ୍ କର। ପ୍ଲେନ୍ କାହିଁ କେଉଁଠି ଅଛି? ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ସେଇଠି ଅଛି, ରହ ଦେଖିବା। ଏ ଭାଉଜ ଏରୋପ୍ଲେନ୍ ନବ ଅନାଟି ଇଆଡ଼େ ଅନଉ ନା, ଇଏ ଟିକେ ଅନା, ସେ କ'ଣ କହୁଛି? କୋଉଠି ଅଛି ପ୍ଲେନ୍? ପ୍ଲେନ୍ କାହିଁ କହିଲି ଦେଖିବା କୋଉଠି? ଯିବା ସେପଟେ ଯିବାର। କାହିଁ ଏରୋପ୍ଲେନ୍ ହେଇନି? ଏଇ ଏରୋପ୍ଲେନ୍ଟା ନେବ? ଏଇଟା ନବା ଆମର ଏପଟେ ବୁଲାବୁଲି ସରିଲା। ଏପଟେ ଆମେ ପୋଖରୀ ପାଖକୁ ଟିକେ ପଳେଇ ଆସିଥିଲୁ। ଆଉ ସେପଟେ ସମସ୍ତେ ଗାଡ଼ି ପାଖକୁ ଗଲେଣି, ମୁଁ ଯାଉଛି, ଆଗରେ ସମସ୍ତେ ଯାଉଛନ୍ତି। ଆଉ ଆମ ଭାଇ ହେରିକା ତ ବାଳୁଙ୍ଗା ହେଉଛନ୍ତି ପୁରା ଅଲଗା ପ୍ରକାର। ଆଉ ସେ ଖାଲି କହୁଛନ୍ତି ସେ ଡଙ୍ଗା ଗୋଟେ ଅଛି ସେଥିରେ ବସିବା ପାଇଁ। ସେପଟେ ଯେଉଁ ଡଙ୍ଗାଟା ଥୁଆ ହେଇଛି ସେଇଥିରେ ବସିବା ପାଇଁ ସେ ଖାଲି କହୁଛନ୍ତି। ଏ ପଡ଼ିବୁ ଭାଇଆ, ବୋଟ୍ରେ ବସେଇବେନି ତତେ, ବୋଟ୍ରେ ବସେଇବେନି। ଆଉ ମନ୍ଦିର ଭିତରେ ତ ଫଟୋ ଉଠାଇବା ମନେ ନଥିଲା, କିନ୍ତୁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆମେ ଜାଣିନଥିଲି, ଦେଖିନଥିଲି, ସେଥିପାଇଁ ଭିଡ଼ିଓ କରିଦେଇଥିଲି। ମୋତେ ତାପରେ ମନା କରାହେଲା ପରଠାରୁ ମୁଁ ଆଉ ଭିଡ଼ିଓ କଲିନି, ଭିଡ଼ିଓ ଅନ୍ କରିଦେଲି। ଆଉ ଏଇ ମାଆଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆମେ ପଳେଇବୁ ତ ଏବେ। ଆଉ ସେପଟରେ ଶାରଳା ମାଆଙ୍କ ପାଖରେ ବୁଲାବୁଲି ସରିଲା ପରେ ଆଉ ବାବା ଗୋରଖନାଥଙ୍କ ପାଖକୁ ଆମେ ପଳେଇ ଆସିଲେ ଏପଟରେ। ଆଉ ସମସ୍ତେ ଏପଟେ ଆଗରେ ନନା ହେରିକା ଯାଉଛନ୍ତି, ଆଉ ମୁଁ ପଛରେ ଯାଉଛି ଭିଡ଼ିଓ କରିକା। ଆଉ ଏପଟେ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ପଛରେ ସମସ୍ତେ ଆସିଛନ୍ତି। ଆଉ ନନା ଆଉ ଭାଉଜ ଏପଟେ ଆଗରେ ଯାଉଛନ୍ତି। ଆଉ ବରଗଛ ତ ଆପଣମାନେ ଦେଖିପାରୁଥିବେ। ଆଉ ବରଗଛର ମୂଳଟା କେଉଁଠି ପ୍ରଥମ ଆରମ୍ଭ ହେଇଥିଲା ସେଇଟା ତ କେହି କହିପାରିନାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଦେଖିଥିବେ ଆସିକିନା। ଆଉ କେଉଁମାନେ ଆସିଛନ୍ତି ଏଠି କମେଣ୍ଟ କରିନା ଜଣେ। ଆଉ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ବୁଲାବୁଲି କରିବା।
ଆଉ ମନ୍ଦିର ଭିତରେ ଏପଟେ ସମସ୍ତେ ନନାରେ ଦର୍ଶନ କରିଛନ୍ତି। ମୁଁ ଦର୍ଶନ କରି ଆସିସାରିଲିଣି। ଆଉ ବର ତ ମୂଳ ତ ଏଠି କୋଉଠି ଜଣା ନାହିଁ। ଆଉ କୋଉଠି ତା ମୂଳଟା କୋଉଠି ପ୍ରଥମ ଆରମ୍ଭ କୋଉଠି ଠାକୁରଙ୍କ ପାଖରୁ ମୂଳ ମାନେ ଗଛ କ'ଣ ଇଏରୁ ବାହାରିଛନ୍ତି ଠାକୁର ସେଇଠୁ ଆରମ୍ଭ। ଆଉ ମୁଁ ତ ଜାଣିନଥିଲି ଏବେ ଜାଣିଲି। ଆଉ ଆପଣମାନେ କିଏ ଜାଣିନଥିଲେ ଆଉ କମେଣ୍ଟ କରି ଜଣେଇବେ। ଆଉ ଠାକୁରଙ୍କ ମନ୍ଦିର ଯେଉଁଠି ଆରମ୍ଭ ମାନେ ଅଛି ଠାକୁର ଯେଉଁଠୁ ଅଛନ୍ତି ବସିଛନ୍ତି ଏବେ ସେଇଠି ହେଉଛି ମାନେ ଏଇ ବରଗଛ ଯେଉଁ ହେଇଛି ତାର ମୂଳଟା ହେଉଛି ସେଇଠି। ଏ 3 ଜଣ ଲୋକ ବସି ଯଜ୍ଞ କରୁଛନ୍ତି। ଯଜ୍ଞ ହେଉଛି ତ ଆଉ କ'ଣ କରିବି ଆଉ ଭିଡ଼ିଓଟା କରିବି କ'ଣ କରିବି। ଆଉ ସେଠି ତ ଭିଡ଼ିଓ କରିଦେଲେନି କିଛି। କ'ଣ ଲେଖା ହେଇଛି? ଓହୋ ଆଉ ସିଏ ଦେଖି ନାହାନ୍ତି ବନ୍ଦ ଦେଖିଲେ ବନ୍ଦ କରିଦେବା। ସେଠି ଦେଖିଲେ ବନ୍ଦ କରିଦେଲେ ଏଠି ଦେଖିଲେ ବନ୍ଦ କରିଦେବା। ଆଉ ସବୁଆଡ଼େ ତ ମନା ଭିଡ଼ିଓ କରିବାକୁ। ସାଇଡ୍ ପଟେ ସବୁ ସାପ ଥୁଆ ହେଇଛି। ଆଉ ଇଏ 2 ଭାଇ ତାଙ୍କ ନେଇକି 2 ଜଣ ତାଙ୍କ ମୁଣ୍ଡରେ ଦେଲେଣି। ଏ ଲଗାନ୍ତିନି ସାପ ଲଗାନ୍ତିନି। ଏ ଥୋଇଦେ କାମୁଡ଼ି ଦବ। ଏ କାମୁଡ଼ି ଦବ। ଏ ମହାଦେବ ସାପ ଲଗାନ୍ତି। ବାଇଆ ସାପ ଲଗାଏନି କାଢ଼ିଦେ। ଠାକୁର ଆଗିଏ ଠାକୁର ସାପ ତ ଏପଟେ ପୂଜା କରି ଥୋଇଛନ୍ତି। ତାର ସାପ ମୁଣ୍ଡରେ ଦେଇ ବୁଲି ଦଉନି। ତାକୁ ମାରିବେ ରାତିରେ ଦେଳେ ମାଡ଼ ଖାଇବ ମାଡ଼। ଇଏଟା ପୂଜା କରି କାମୁଡ଼ି ଦବ ଯେତେବେଳେ ଠାକୁର ଦିଅନ୍ତି ସାପ ମୁଣ୍ଡରେ ପୂଜା ହେଇକି ସବୁ ରଖା ହେଇଛି। 2 ଭାଇ ତାଙ୍କ ମୁଣ୍ଡରେ ଗୋଟେ ଦେବେ। ତୁ କ'ଣ ତାଙ୍କଠୁ ଛୋଟ ପିଲା ହେଇଯାଉଛି? ପୂଜା ହେଇକି ରଖା ହେଇଛି ଠାକୁର ନା ରଖ। ହେ ପୁଣି ମାଡ଼ ଖାଇବୁ ପଳଟା ମାଡ଼ ଖାଇବୁ। ହେଇ ନା ପୂଜା କରି ଥୋଇଛନ୍ତି ତମ କ'ଣ? ଏଇଟା କୋଉଠୁ ଆଣିଥିଲୁ? ନା ବାଇଆ ଛଡ଼େଇକି ନେଇଯାଉଛି। ଆଉ ଇଏ ଦେଖ ତା ମା ତ ଆହୁରି ଆଉ ମା ପୁଲେଇକି ଛୁଆ ତା 3 ଗୁଣା। ରଖିଦେ ରଖ ମାଡ଼ ଖାଇବ। ଏ ମୁଁ ତମକୁ କହି ଲାଗ ନା। ଆଉ ଆମେ ଏପଟେ ପଳେଇ ଆସିଲୁ କିଏ ନା ବାଇଆର ମୋର ଏପଟେ ବସିଛୁ। ଏଠି ଆସି ଗାଡ଼ି ଭିତରେ ବାଇ ଗାଡ଼ି ଚଲେଇବୁ। ବାଇକୁ ସମସ୍ତେ ଏପଟେ ଖୋଜୁଛନ୍ତି। ଆଉ ଭିଡ଼ିଓ ଆଲାଉ ନଥିଲା ଆଉ କି ଫଟୋ ଆଲାଉ ନଥିଲା। ମୁଁ ତ ସେଠି କରିଦେଇଛି ଏଠି କରିଦେଇଛି। ଆଉ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ ଚ୍ୟାନେଲରେ। ଗାଡ଼ି ଚଲେଇବ ଭଲ ଲାଗୁଛି। ଆଉ ଫୁଟି ଭଲ ଲାଗୁଛି। ସେ ଫୁଟି ପିଇ ବୋଲି କହିଲା। ମୁଁ ତାକୁ ଫୁଟି ଦେଇକିନା ପଳେଇ ଆସିଲି ଗାଡ଼ି ପାଖକୁ। କିନ୍ତୁ ଆମକୁ ସମସ୍ତେ ସେପଟେ ଆମକୁ ସବୁ ଖୋଜୁଛନ୍ତି। ଆଉ ବାବା ଗୋରଖନାଥ ମନ୍ଦିରରେ ବୁଲାବୁଲି ସରିଲା ପରେ ପଳେଇ ଆସିଲୁ କେଉଁଠିକି ମା ହଟଚଣ୍ଡୀ ମନ୍ଦିରକୁ ପଳେଇ ଆସିଲୁ। ଏପଟେ ଆମେ ମନ୍ଦିର ଭିତରକୁ ଗଲାବେଳକୁ ଯାଇ ଦେଖିଲା ବେଳକୁ ମାଆଙ୍କର ମନ୍ଦିରରେ ପହଡ଼ ପଡ଼ୁଛି। ଟାଇମ୍ ହେଇଗଲାଣି 1 ସାଇଡ଼୍ ପହଡ଼ ଖୋଲା ହେବନି। 1 ସାଇଡ଼୍ କେମିତି ପହଡ଼ ଖୋଲା ହେବ। ଆଉ ସେପଟେ ହଟଚଣ୍ଡୀ ମନ୍ଦିର ବୁଲାବୁଲି କରି ସରିଲା ପରେ ଏପଟେ ପଳେଇ ଆସିଲୁ ନିଶ୍ଚନ୍ତ କୋଇଲି ଦଧିଆବନ୍ଧି ମନ୍ଦିରକୁ। ଯାଉ ଏଠି ମନ୍ଦିର ଖୋଲା ଅଛି ପହଡ଼ ପଡ଼ୁନି। ଆପଣମାନେ ଦେଖିପାରୁଛେ। ଆଉ ଦଧିଆବନ୍ଧି ମନ୍ଦିର ଭିତରକୁ ଆମେ ପଳେଇ ଆସିଲୁ। ଆଉ ଠାକୁରଙ୍କ ଦର୍ଶନ ସରିଲାଣି। ଆଉ ଏବେ ଆରତି ଚାଲିଛି। ପ୍ରସାଦ ଲାଗି ସାରିଲା ପରେ ଭଗବାନଙ୍କ ପାଖରେ ତାପରେ ଆରତି ଚାଲିଛି। ଆମେ ସେପଟେ ସବୁ ବୁଲାବୁଲି ସାରିକି ଖିଆପିଆ କରିସାରିକି ପଳେଇ ଆସିଲୁ କେଉଁଠିକି ନା ରଘୁନାଥଜୀଙ୍କ ମନ୍ଦିରକୁ। ଆମର ଯେଉଁ ନିଶ୍ଚନ୍ତ କୋଇଲମଲ୍ଲିପୁର ରଘୁନାଥଜୀ ମନ୍ଦିରକୁ ପଳେଇ ଆସିଲୁ। ଆଉ ଏପଟେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ପବନ ବି ବଢ଼ିଆ ଦେଉଛି ଏଠି। ଆଇସ୍କ୍ରିମ୍ଟା କେମିତି ନାଗୁଛି ଭାଉଜ? ମିଠା ନାଗୁଛି ନା ଖଟା ନାଗୁଛି? ଆଇସ୍କ୍ରିମ୍ଟା ପୁରା ବଢ଼ିଆ ଲାଗୁଛି। ଜାଗାଟା ବସିକି ଏଇଭଳିଆ ଜାଗାରେ ବସିକି ଖାଇଲା ବେଳକୁ ଆହୁରି ମାତ୍ରାରେ ଟେଷ୍ଟ ବଢ଼ି ଯାଉଛି। କେତେ ଖଣ୍ଡେ ବଢୁଛି? अभी मजा आएगा ना भिड़ो। କଣ ହଉଛି?
ଛାଡୁନି କଣ ହଉଛି ଏ ଭାଉଜ କହୁନା କିଛି ନାହିଁ କେତେ ବୁଲିଲ କେତେ ଖାଇଲ କୁହ ଟିକେ। ଖାଇବା କଥା ଖାଇଲୁ ଆମେ ତ ଦହିବରା ଖାଇଲା ଭିଡିଓ କଲେ ଦହିବରା କେତେ ଖାଇଛ ମୁଁ ତ ଦେଖି ନାହିଁ। ହାଣ୍ଡି ଯାଏଁ ଖାଇଥାନ୍ତ। 허여 마세요. 허여 마세요. ମତେ ବୋହି ଯାଉଛି ଆଉ 셔봐. 허여 마세. 앞으로 갔을 때 기대야 돼. ମତେ ମତେ ପିତା ନାଗୁଛି। 아쉬운 게 비타 왜? ପିତା ଲାଗେ ଆଇସ୍କ୍ରିମ୍ ଜାଣିନୁ ତୁ ଖାଇନୁ ମୁଁ ଖାଇଛି ଅଗୁଣା କି ମଙ୍ଗା। ମୁଁ ଏବେ ଯାଉଛି ରଘୁନାଥଜୀଙ୍କ ମନ୍ଦିର ଭିତରକୁ ଆଉ ଏପଟ ଦେଖାହେଲାଣି ବୋଧେ ମନ୍ଦିର ବୋଧେ ପହଡ଼ ପଡ଼ୁଛି ମନ୍ଦିର ଏପଟରେ ପଡ଼ିଛି ପହଡ଼ ଆଉ ଖୋଲୁ ଖୋଲୁ ବି ମୁଁ ବୁଝି ସାରିଲିଣି ଆମେ ଆସିକି ଟିକେ ବୁଝି ଦେଇଥିଲି 4ଟା 4:30 ପାଖାପାଖି ହେଇଯିବ ଖୋଲା ହେଲା ବେଳକୁ ଆଉ ଏତେ ସମୟ ରହିହେବନି କାହିଁକିନା ଆମେ ସକାଳ 6ଟାରୁ ଆସିଲୁଣି ଆଉ ଜଲ୍ଦି ଜଲ୍ଦି ପଳେଇବା ଆଉ ଏ ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି ମୋତେ ଆପଣମାନେ କେଉଁମାନେ ଏଠି ଆସୁଛନ୍ତି ଟିକେ କମେଣ୍ଟ କରିକିନା ଜଣେଇବେ ଆଉ ଆପଣଙ୍କୁ ଏଇ ଜାଗାଟା କେମିତି ଲାଗେ ଟିକେ କହିବେ ଆଉ କମେଣ୍ଟରେ ଆଉ ସେପଟେ ନନା ହେରିକା ବି ସମସ୍ତେ ଯାଇ ଗାଡ଼ିରେ ବସିଲେଣି ଏପଟେ ସବୁ ଶୋଇଥିଲେ ଗାଡ଼ିରେ ବସିଲେଣି ଶୀଘ୍ର ଶୀଘ୍ର ପଳେଇବୁ ଆଉ ଏଇଟା ହେଉଛି ନାଗଚମ୍ପା ଗଛ ନାଗଚମ୍ପା ଫୁଲ ବି ହେଇଛି ଆମ ଗାଁରେ ତ ଗୋଟେ ଅଛି ସେଠି ଫାର୍ଷ୍ଟ ଟାଇମ୍ଟା ଦେଖିଥିଲି ଆଉ ଏଠି ବି ହେଇଛି ଆମର ମନ୍ଦିର ଶିବ ମନ୍ଦିର ପାଖରେ ବି ଲଗା ହେଇଛି ଏବେ ଏବେ ଗଛ ନାଗଚମ୍ପା ଗଛ ଏଇଟା ହେଉଛି ନାଗଚମ୍ପା ଗଛ। ଆଉ ମୁଁ ଏବେ ସାରଳା ମାଙ୍କ ପାଖରୁ ଆସିନା ପହଞ୍ଚିଗଲି ପହଞ୍ଚି ସାରିଲା ପରେ ବାହାରି ଯାଉଛି କେଉଁଠି ନା ମାଉସୀ ଘରକୁ ଯାଉଛି ଆଉ ଭିୟୁଟା କେମିତି ଲାଗୁଛି ଟିକେ କମେଣ୍ଟ କରିନା ଜଣେଇବେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ରହିଲି ଜୟ ଜଗନ୍ନାଥ।